ଖୋର୍ଦ୍ଧା ଟାଉନ ଅଞ୍ଚଳରେ ଥିବା ଧଳାଜହର ବେପାରୀଙ୍କୁ ସାବାଡ଼ କରିବା ପାଇଁ ଖୋର୍ଦ୍ଧା ପୋଲିସ ଚଢ଼ଉ ଜୋରଦାର କରିଛି, ଫଳରେ ଧଳାଜହର ମାଫିଆମାନେ ଖୋର୍ଦ୍ଧା ସହର ଛାଡ଼ି ଗାଁ ଗହଳି ଅଞ୍ଚଳରେ ବେପାର କରିବାକୁ ଧାଇଁ ଆସୁଛନ୍ତି। ଗତକାଲି ଦୁଇଜଣ ଧଳାଜହର ବେପାରୀ ମଙ୍ଗଳାଚୁଡ଼ି ରାସ୍ତା ଦେଇ ସାଇ ମନ୍ଦିର ନିକଟରେ ପସରା ମେଲାଇଥିବା ନେଇ ଖବର ପାଇଥିଲା ଟାଙ୍ଗୀ ପୋଲିସ। ବାଲୁଗାଁ ଏସ୍ଡିପି ଓ ମାନସ ରଞ୍ଜନ ବାରିଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଥାନା ଆଇଆଇସି ସଦଳ ବଳ ଚଢ଼ଉ କରିଥିଲେ ସାଇ ମନ୍ଦିର ନିକଟରେ। ଟାଙ୍ଗୀ ପୋଲିସ ଚଢ଼ଉ କରି ଦୁଇ ଧଳାଜହର ବେପାରୀଙ୍କୁ ଗିରଫ କରିଥିଲା। ଏମାନଙ୍କ ନିକଟରୁ 18 ଗ୍ରାମ ଧଳାଜହର ଜବତ କରିବାରେ ସକ୍ଷମ ହୋଇଥିଲେ ପୋଲିସ। ଜବତ ଧଳାଜହର ମୂଲ୍ୟ ପାଖାପାଖି 2,00,000 ବୋଲି ଜଣାପଡ଼ିଛି। ଗିରଫ ଧଳାଜହର ବେପାରୀ ଦଳ ହେଲେ ନାଚୁଣୀ ହରିପୁର ଅଞ୍ଚଳର ଦୀପକ ଭଲିମଲ ଓ ପପୁ ଖୋର୍ଦ୍ଧାକୋଟ ଛକ ଅଞ୍ଚଳର ରବୀନ୍ଦ୍ର ବରାଳ ବୋଲି ଜଣାପଡ଼ିଛି। ନିରାକପୁର ବାଲୁକିଶ ଓଡ଼ିଶା ମୋବାଇଲ ଟିଭି।